ଏଇଟା ଚିକେନ୍ ବଟର ମସଲା ମଗା ହେଇଛି। ଆଉ ଏଇଟା ଚିକେନ୍ ଭର୍ତ୍ତା ଦେଖିପାରୁଥିବେ ଆମ ପ୍ଲେଟ୍ରେ ଅଛି, ଚିକେନ୍ ବଟର ମସଲା ଆଣ୍ଡ ଭର୍ତ୍ତା। ଆଉ ତାଙ୍କର 10-11 ଭିତରେ ସବୁ ଅର୍ଡ଼ର ରହୁଛି, ମେନୁ ଅଛି, ଆପଣ ଯାହା ମଗେଇକି ଖାଇପାରିବେ। ବିଗ୍ ବସ୍ ରେଷ୍ଟୁରାଣ୍ଟ ଭାଇ, ଏତିକି ରହିବ ତ କୋଉଠି ବର୍ତ୍ତମାନ ଭାଇ ରହିଲେଣି, ପିଚାକୁ ସଙ୍କୁଚିତ କରି ପାଡ଼ି ଦେଇ ବର୍ତ୍ତମାନ ଲୁଚି ପଡୁଛନ୍ତି ଭାଇ। ଭାଇ ଭଉଣୀ ଆହୁରି ମାନେ ଯେତେ କାଢୁଆ ଜିନିଷ ସବୁ ଖାଇବାକୁ ବିଶ୍ୱାସ କରେନି, ବରା ଆଳୁଚପ ଖାଇଲେ ପୁଣି ସେଥିରେ ଛେନାପୋଡ଼ ଖାଇଛନ୍ତି ସୁଜି, ଏହାର ତ ପେଟରେ ହଜମ ହେବନି। ଖାଲି ଉଚ୍ଚ ଭାବରେ ସଙ୍କୁଚିତ କରି ନିଷ୍କଳ ଭାଇ ଅଛନ୍ତି। ବର୍ତ୍ତମାନ ଆମେ ଏଠି ଓହ୍ଲେଇ ପଡ଼ିଛୁ, ମୋତେ ବହେ ଜୋରେ ଝାଡ଼ା ମଡ଼େ ଭାଇ, ବର୍ତ୍ତମାନ ବସିକି ଭାଇ ହଗି ପକେଇ କହୁଛନ୍ତି ଏଇଠି ଠିକ ସବୁ ହଗୁରାର ଏକାଠି ଅଛନ୍ତି। କ'ଣ କରିବା, ଆମେ ପଡ଼ିଛୁ ଟୁଇଲ୍ସ ଯିବା ବର୍ତ୍ତମାନ, ଟୁଇଲ୍ସରେ ମୁଁ ଝାଡ଼ା ବସିକି ଆସିବି ବର୍ତ୍ତମାନ ଯାଇ ଟୋଟାଲି ଭଲ ପାଆନ୍ତିନି। ଦିଲ୍ ତୁ ହି ବତା ଏ କ୍ରିଶ ଫିଲ୍ମରେ ମୁଁ ଦେଖିଲି କଙ୍ଗନା ରାଣାଉତ ଗୀତ ଲଗେଇଲି, ମୋତେ ରାତିରେ ସ୍ୱପ୍ନ ହବ କଙ୍ଗନା ରାଣାଉତ ଭଗବାନ ହେଇଯାଇଛନ୍ତି ନା, ତ ଗୋଟେ ଗୋଟେ ଭଗବାନ ଆସୁଛନ୍ତି ସେ ଏଇଭଳିଆ ଭଗବାନ ଅର୍ଚ୍ଚନା ନାଗ। ପହଞ୍ଚି ଗଲୁ ଆମେ ପୁରୀରେ ବର୍ତ୍ତମାନ ଶ୍ରୀଜଗନ୍ନାଥ ଜୀଉଙ୍କ ପାଖରେ, ଶ୍ରୀଜଗନ୍ନାଥ ମହାରାଜା କାଳିଆ ଠାକୁର ଅନେକ ବସିଛି ଫାଇନାଲ ଆମେ ପୁରୀ ପହଞ୍ଚି ଗଲୁ ନାଗମା ଚିଙ୍ଗି ବର୍ତ୍ତମାନ ପୁରୀ ସି ବିଚ୍ ଆଡ଼େ ବାହାରିଲୁ, ଦେଖିପାରୁଥିବେ କେତେ ଜାମ୍, କେବେ ଏତେ ଜାମ୍ ରୁହେନି, ଏତେ ଜାମ୍ ଅଛି ପୁରା ପାର୍କିଂ ବନ୍ଦ ହେଇଯାଇଛି ସେଠି, ତ ଆଗଆଡ଼େ ଯିବା ପାର୍କିଂ କରିବା। ତାହେଲେ ଆମେ ପହଞ୍ଚି ଯାଇଛେ ବର୍ତ୍ତମାନ ସି ବିଚ୍ ପାଖାପାଖି, ଦେଖିପାରୁଥିବେ ଗାଡ଼ି ପାର୍କିଂ ହେଇଯାଇଛି, ଏବେ ବୁଲିବା ଦେଖିବା କ'ଣ। ପାଖାପାଖି ଆମେ ପହଞ୍ଚି ଗଲୁଣି, ପୁରା ଅଲଗା ପ୍ରକାର ହେଇଛି ସମୁଦ୍ର, ଆଜି ଥମିଗଲି ଲହଡ଼ି ଭାଙ୍ଗୁଛି ସମୁଦ୍ର, ସମୁଦ୍ର ଭିତରେ ସବୁ ଧୋଇ ହେଇଯାଉ, ସମୁଦ୍ରର ଯେଉଁ ଅଥୟ ପାଣି ବର୍ତ୍ତମାନ ଏଠି ମକା କିଆ ମକା ଖାଇବୁ କିଆ ହବ ସୁଇଟ୍ କର୍ନ, ସୁଇଟ୍ କର୍ନ ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ହେଲ୍ଦି ରୁହନ୍ତୁ। ବର୍ତ୍ତମାନ
ସେଟା ଆଉ ଗୋଟେ କ'ଣ କରୁଛନ୍ତି ଭାଇ ବୋଧ ନା ତାପରେ ସେଗୁଡ଼ା କରିକି ପଠେଇଲି ଆସିବେ ଖାଇବେ ମକା ମକାଟାକୁ ଏମିତି କରିବେ ଏମିତି ଲାଗୁଛି ମିଠା ଲାଗୁଛି ତା ରାଗ କରିଦେଉଛନ୍ତି ଭାଇ ବଢ଼ିଆ ମିଠା ଲାଗୁଛି ନାଁଟା ଯେମିତି ସୁଇଟ୍ କ'ଣ ପୁରା ସୁଇଟ୍ ହେଇଛି ଭାଇ ପ୍ରଥମରୁ ଆରମ୍ଭ ହେଇଥିଲା ମିଠାରେ ଏଠି ବି ଶେଷ ହେଇଯିବ ମିଠା ଯଦି ଆମେ ବିଗ୍ ବସ୍ରେ ବର୍ତ୍ତମାନ ଖାଇବା ତାପରେ ଦେଖିବା କେମିତି କ'ଣ ହେଉଛି ଏବେ ମୁଁ ଯିବି କଙ୍କଡ଼ା ଖାଇବା ପାଇଁ ଦେଖିବା କଙ୍କଡ଼ା କେମିତି କ'ଣ ଟେଷ୍ଟ ଲାଗୁଛି ଏଠି ତ ଖାଇବା ତା ଆଗରୁ ଆମେ ଯିବା କଙ୍କଡ଼ା ଖାଇବା ପାଇଁ ବର୍ତ୍ତମାନ ଏଠି ଆମେ କଙ୍କଡ଼ା ଖାଇବା ପାଇଁ ଯିବୁ ଦେଖିବା ସି ବିଚ୍ କୂଳରେ ଗୋଟେ କଙ୍କଡ଼ା ଖାଇବାର ଗୋଟେ ମଜା ଅଲଗା ମଜାଟା ମଉସା ଏଇଟା ବାଙ୍ଗରା ଚିଙ୍ଗୁଟି ଖାଇବାର ଇଚ୍ଛା ଥିଲା ଏଇଟା ଭାଇ କ'ଣ ପାମ୍ପଲେଟ୍ ନା କୋଉ ଚିତି ମାଛ ଏଇଟା କ'ଣଟା ଭାଇ ଏଇଟା କି ମାଛ ମଉସା ମଉସା ପୁଣି ଏଇଟା ମରୁଆ ନା ମରୁଆ ମରୁଆ ସେଟା ଚିଙ୍ଗୁଡ଼ି ସେଟା କ'ଣ ଗୋଟେ ପୋହଳା ଟାଇପ୍ର ଅଛି ବାଙ୍ଗଡ଼ା କଙ୍କଡ଼ା ଆମର ସେପଟେ ଅର୍ଡ଼ର ହେଇଯାଇଥିଲା ହେଲେ ଏଇଠି କ'ଣ ଖାଇବା କଙ୍କଡ଼ା ଖାଇବା ମୋ ସେଇଟା କଙ୍କଡ଼ାଟା କେତେ ଆଚ୍ଛା ଗୁନା ଭାଇ ବର୍ତ୍ତମାନ ତମେ ଦୁଇ ଜଣ ଖାଅ ମୁଁ ତାପରେ ଖାଇବି କେମିତି ଲାଗୁଛି କୁହ ମସ୍ତ ଲାଗୁଛି ତ ଆଚ୍ଛା କଙ୍କଡ଼ା ପ୍ଲେଟ୍ ଆପଣ ପାଇପାରିବେ ଏଠି ସି ବିଚ୍ କୂଳରେ କଙ୍କଡ଼ା ଖାଇବାର ଗୋଟେ ମଜା ଅଲଗା ଯେତେବେଳେ ପୁରୀ ଆସୁଛନ୍ତି ସି ବିଚ୍ କୂଳରେ କଙ୍କଡ଼ା ଖାଆନ୍ତୁ ତା'ର ମଜା ଅଲଗା 50 ଟଙ୍କା ହେଉଛି ଭାଇଟା ଗୋଟେ ଗୋଟେ 50 ଟଙ୍କା ନା ଗୋଡ଼ଟା ଭାଙ୍ଗିବେ ଏଇଟା ଖାଇଦେଉ ଟେଷ୍ଟ ଲାଗୁଛି ଏଇ କଙ୍କଡ଼ା ଖାଏନି ଏଇ କଙ୍କଡ଼ା ଖାଇଲି ବହୁତ ଟେଷ୍ଟ ବି ଲାଗୁଛି ବହୁତ ଟେଷ୍ଟ ବି ଲାଗୁଛି ନା ଭାଇ ବହୁତ ହିଁ ଟେଷ୍ଟ ଲାଗୁଛି ଏଇଟା ଆମର କ'ଣ ମଗା ହେଇଛି ଭାଇ ଏଇଟା କ'ଣ ଏଇଟା ଚିକେନ ଏଇଟା ଚିକେନ ବଟର ମସଲା ମଗା ହେଇଛି ଆଉ ଏଇଟା ଚିକେନ ଭର୍ତ୍ତା ଦେଖିପାରୁଥିବେ ଆମ ପ୍ଲେଟ୍ରେ ଅଛି ଚିକେନ ବଟର ମସଲା ଆଣ୍ଡ ଭର୍ତ୍ତା ଆଉ ତାଙ୍କର 10-11 ଭିତରେ ସବୁ ଅର୍ଡ଼ର ରହୁଛି ମେନୁ ଅଛି ଆପଣ ଯାହା ମଗେଇକି ଖାଇପାରିବେ ବିଗ୍ ବସ୍ ରେଷ୍ଟୁରାଣ୍ଟ ତ ଭିକ୍ଟୋରିଆ କ୍ଲବ୍ ପାଖାପାଖି ଆମେ କମ୍ ସଫର କରିବାକୁ ପଡ଼ୁନି ବହୁତ ଚାଲିବାକୁ ପଡ଼ୁଛି ଆମେ ବହୁତ ଚାଲି ଚାଲି ଆସିସାରିଲୁଣି ମିନିମମ୍ ବହୁତ ବାଟ ଆମେ ଆସିସାରିଲେଣି ଚାଲି ଚାଲି ଭାଇ ଟାଇମ୍ କେତେ ହେଲାଣି ଭାଇ 9:59 ହେଲାଣି ଆମେ ଭଲ କିଛି ବି ଖାଇଲେ ଆମର ବୁଲା ଚାଲିଛି ବର୍ତ୍ତମାନ ଆଉ ସି ବିଚ୍ କୂଳକୁ ବି ଯାହା ହେବ ବର୍ତ୍ତମାନ ଦେଖିବା ଟ୍ରାଫିକ୍ ପୁରା ଜାମ୍ ହେଇଯିବ ଆମର ଏଇଠି ଗୋଟେ ଥିଲା ପାର୍କିଂ ଏରିଆ ବମ୍ବେ ପାୱ ଭାଜି ବର୍ତ୍ତମାନ ଆମେ ଚାଲିଲେ ଯାତ୍ରାରେ ତାଙ୍କ ନନ୍ଦୀ ଘୋଷ ଅଟକି ଯାଇଛି ବର୍ତ୍ତମାନ ସିଲୁ ଭାଇଙ୍କର ଆମ ଧର ସି ବିଚ୍ରେ ଇଏ ପୁରା ଫୋନ୍ରେ ବ୍ୟସ୍ତ ଏବଂ ଗୋଟିଏ ଲୋକ ମାନେ ଭିଡ଼ିଓ କରିଆସ ଠିକଣା କାଳିଆ
ଟିକେ ହାଇ କରିଦିଅ ଜୟ ଜଗନ୍ନାଥ ଜଗନ୍ନାଥଙ୍କ ଦର୍ଶନ କାଲି ସକାଳେ ହବ। ବର୍ତ୍ତମାନ ଚାଲିଛି ସଫର, ଦେଖାଯାଉ କେତେ ବାଟ ଆମେ ଚାଲିକି ଯାଉଛୁ। ଚାଲିବାରେ କିଛି ହଉ କି ନ ହଉ ନିହାତି, କିନ୍ତୁ ପେଟଟା କମୁ। ଚାଲିବାରେ ମୋ ପେଟଟା ତ ଅଧା କମିବ ଭାଇ, ଭାଇ ଚାପି ଚାପି ଯିବାକୁ ପଡ଼ୁଛି ମୋତେ। ଟିକେ ବୁଲିବା ସ୍ୱର୍ଗଦ୍ୱାର ଭିତରେ, କାରଣ ସମସ୍ତେ ତ ଆସୁଛନ୍ତି ସି ବିଚ୍, କଙ୍କଡ଼ା ଚିଙ୍ଗୁଡ଼ି ଖାଇଲେ କ'ଣ ହବ। ଆମେ ଟିକେ ସ୍ୱର୍ଗଦ୍ୱାର ଭିତରେ ବୁଲି ଆସିବା, କେତେବେଳେ କେଉଁଦିନ ପୁଣି ମରିଲା ପରେ ଏଠିକି ଆସିବା। ଏମିତି ଗୋଟେ ଜାଗା ଯଦି ଆପଣ ଆସିଲେ ଖାଲି ଦୁଃଖ ହିଁ ଦୁଃଖ, ସ୍ୱର୍ଗଦ୍ୱାର ଏ ଭିତରେ ବହୁତ ବର୍ତ୍ତମାନ ଅଛନ୍ତି ଡେଢ଼ ବଡ଼ି। ଗୋଟେ ଭିଡ଼ିଓ ଫିଡ଼ିଓ କରିହବନି ତ? Yeah।